କ୍ରିକେଟ ପଡ଼ିଆରେ ପ୍ରେମ ପ୍ରସ୍ତାବ। ବିବାହ ପୂର୍ବରୁ କ୍ରିକେଟ ପଡ଼ିଆରେ ସ୍ମୃତି ମନ୍ଧାନାଙ୍କୁ ପ୍ରପୋଜ କଲେ ପଲାଶ ମୁଚଲ। ବିବାହ ପୂର୍ବରୁ ସୁନସାନ ପଡ଼ିଆ ମଝିରେ ପଲାଶଙ୍କୁ ଭଲ ପାଇବା ଓ ସରପ୍ରାଇଜ ଦେଖି ମହିଳା କ୍ରିକେଟର ସ୍ମୃତି ମନ୍ଧାନା ଆଶ୍ଚର୍ଯ୍ୟ ହୋଇଯିବା ସହିତ ତାଙ୍କ ଆଖିରେ ଆପଣା ଛାଏଁ ଲୁହ ଭରିଯାଇଥିଲା। ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନା ଖୁବଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନଭେମ୍ବର 23 ତାରିଖରେ କ୍ରିକେଟରଙ୍କ ବିବାହ ତାରିଖ ନିଶ୍ଚିତ ହୋଇଥିବା ବେଳେ ସ୍ମୃତି ତାଙ୍କ ବିବାହ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିସାରିଛନ୍ତି। ମହିଳା କ୍ରିକେଟର ତାଙ୍କ ବିବାହକୁ ନେଇ ଖୁବ୍ ଉତ୍ସାହିତ ରହିଛନ୍ତି। ସ୍ମୃତି ମନ୍ଧାନାଙ୍କ ବିବାହ ପଲାଶ ମୁଛଲଙ୍କ ସହିତ ସ୍ଥିର ହୋଇଛି। ଏଭଳି ସମୟରେ ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ଲୋକେ ଖୁବ୍ ଭଲ ପାଇବା ଦେଉଛନ୍ତି। ଏହି ଭିଡିଓକୁ ପଲାଶ ମୁଛଲ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏଥିରେ ପଲାଶ ତାଙ୍କ ପ୍ରେମିକା ସ୍ମୃତି ମନ୍ଧାନାଙ୍କୁ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଆଣ୍ଠୁମାଡ଼ି ଗୋଲାପ ଫୁଲ ଗୁଚ୍ଛ ସହିତ ଏକ ହୀରା ମୁଦି ପ୍ରଦାନ କରି ପ୍ରପୋଜ କରୁଥିବାର ଦେଖିବାକୁ ମିଳୁଛି। ପଲାଶ ତାଙ୍କର ଭଲପାଇବାକୁ ଏଭଳି ଭାବରେ ଜାହିର କରିବେ ବୋଲି ସ୍ମୃତି ମନ୍ଧାନା କେବେ ଭାବିନଥିଲେ। ପଲାଶ ଓ ମନ୍ଧାନା 2019ରୁ ପରସ୍ପରକୁ ଡେଟ୍ କରି ଆସୁଛନ୍ତି। ସେମାନଙ୍କୁ ଅନେକ ଥର ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ସାମିଲ ହେବାର ଦେଖିବାକୁ ମିଳିଛି। ସଫଳତାର ଶୀର୍ଷରେ ପହଞ୍ଚି ସାରିଥିବା ମନ୍ଧାନା ବିଶ୍ୱକପ୍ ଜିତିବା ପରେ ଅଧିକ ମାତ୍ରାରେ ଚର୍ଚ୍ଚା ପରିସରକୁ ଆସିଛନ୍ତି। ସ୍ମୃତି ମନ୍ଧାନା 34 କୋଟି ଟଙ୍କାର ମାଲିକାଣୀ ଥିବା ପ୍ରକାଶିତ ରିପୋର୍ଟ ଜଣାପଡ଼ିଛି।